ଏବେ ପଶ୍ଚିମ ଓଡ଼ିଶାବାସୀଙ୍କ ବହୁ ଦିନର ସ୍ୱପ୍ନ ପୂରଣ ହୋଇଛି। ଯେଭଳି ଭାବରେ ଯେଉଁ ଫ୍ଲାଇଟ୍ ଉଡ଼ାଣ କରିବାର ଥିଲା ସେ ଫ୍ଲାଇଟ୍ ଉଡ଼ାଣ ହୋଇଛି, ଦୀର୍ଘ ଦିନର ପଶ୍ଚିମ ଓଡ଼ିଶାବାସୀଙ୍କର ସ୍ୱପ୍ନ ପୂରଣ ହୋଇଛି, ଯାହାକୁ ନେଇକି ଲୋକମାନଙ୍କ ମଧ୍ୟରେ ଏକ ଖୁସିର ମାହୋଲ ମଧ୍ୟ ଦେଖିବାକୁ ମିଳିଛି। ତେବେ ଭୁବନେଶ୍ୱର ଦେଇ ବାରଣାସୀକୁ ଉଡ଼ିଛି ଆଲାଏନ୍ସ ଏୟାର ବିମାନ। ଝାରସୁଗୁଡ଼ାରୁ ଦିନ 10ଟାରେ ଛାଡ଼ିଥିଲା ଏହି ଫ୍ଲାଇଟ୍, ପୂର୍ବାହ୍ନ 11:15ରେ ପହଞ୍ଚିଥିଲା ଭୁବନେଶ୍ୱର ଏୟାରପୋର୍ଟରେ। ଭୁବନେଶ୍ୱର ବିମାନ ବନ୍ଦରରୁ ମଧ୍ୟାହ୍ନ 12:15ରେ ବାରଣାସୀ ଅଭିମୁଖେ ଉଡ଼ିଥିଲା ବିମାନ। ବାରଣାସୀରେ ଅପରାହ୍ନ 2ଟାରେ ଅବତରଣ କରିଥିଲା। ଅପରାହ୍ନ 4:45ରେ ଭୁବନେଶ୍ୱର ଏୟାରପୋର୍ଟ ଛାଡ଼ି ସନ୍ଧ୍ୟା 5:50ରେ ଝାରସୁଗୁଡ଼ାରେ ପହଞ୍ଚିଥିଲା ଆଲାଏନ୍ସ ଏୟାର ଫ୍ଲାଇଟ୍। ବିମାନ ଉଡ଼ାଣ ନେଇ ଏହି ସୂଚନା ଦେଇଛନ୍ତି ଝାରସୁଗୁଡ଼ା ବିମାନ ବନ୍ଦର ନିର୍ଦ୍ଦେଶକ ସ୍ୱଦେଶ କୁମାର ଚୌହାନ। ପଶ୍ଚିମ ଓଡ଼ିଶାର ଲୋକମାନେ ପୂର୍ବରୁ ବାରଣାସୀକୁ ଯିବା ପାଇଁ ନୂଆଦିଲ୍ଲୀ ଉପରେ ନିର୍ଭର କରୁଥିଲେ। ଏବେ ଭୁବନେଶ୍ୱର ଦେଇ ମାତ୍ର 3:20 ମଧ୍ୟରେ ବାରଣାସୀରେ ପହଞ୍ଚି ପାରିବେ। ଐତିହାସିକ ଦିନ ବି ହେ କ୍ୟୁକି ଆଲାଏନ୍ସ ଏୟାର ନେ ବାରଣାସୀ କୁ କନେକ୍ଟ କର ରହେ ହେ ଔର ଜୋ କି ବହୁତ ପବିତ୍ର ଔର ଧାର୍ମିକ ସ୍ଥଳ ମେ ସେ ଏକ ମାନା ଜାତା ହେ ବାରଣାସୀ କୁ। ହାଲାକି ହମାରେ ୟହାଁ ସେ ଇସକି ଡାଇରେକ୍ଟ କନେକ୍ଟିଭିଟି ନହିଁ ହେ, ୱାନ୍ ଷ୍ଟପ୍ ଫ୍ଲାଇଟ୍ ହେ ୟହାଁ ସେ ପହେଲେ ୟେ ଭୁବନେଶ୍ୱର ଯାଏଗା, ୱହାଁ ସେ ଫିର୍ ୟେ ଡାଇରେକ୍ଟ ହେ ବାରଣାସୀ କେ ଲିଏ। तो बहुत ही अच्छा और शुभ दिन है और शुभ एक अच्छा डेस्टिनेस मिल गया है हमारे को यहाँ से। हिसाब से जो हमें एयरपोर्ट अथॉरिटी ऑफ इंडिया को पठे थे ता हिसाब से आज झारसुगुड़ा रु भुवनेश्वर वन स्टॉपेज देन आफ्टर टू बनारस आमर कनेक्टिविटी प्रोवाइड करा जाई पश्चिम ओडिशा लोकों को ओडिशा लोकों को जो टू पैसेंजर से माने डायरेक्ट झारसुगुड़ा रु भी डायरेक्ट बनारस बाय वन स्टॉपेज से माने ट्रैवल करी।